2 ଘଣ୍ଟା ପୂର୍ବରୁ ଯଦି କେନ୍ଦ୍ରାପଡ଼ାରେ କହିବା ବର୍ଷା ଆରମ୍ଭ ହୋଇସାରିଥିଲା, ବର୍ତ୍ତମାନ ପାଣିପାଗ ସେମିତି କୋହଲା ପାଗ ରହିଛି। ବର୍ଷା ଯଦିଓ କମିଛି କିନ୍ତୁ ପାଣିପାଗ ଏବେ ଟିକେ କୋହଲା ରହିଛି। ସବୁଠୁ ବଡ଼ କଥା ହେଲା ରାଜ୍ୟ ସରକାରଙ୍କର ଯେଉଁ ଜୁଇର କାଜଳଟି କଥା କହୁଥିଲେ ଯେ ଏ ନିର୍ଦ୍ଦେଶକୁ ଏ ନିୟମକୁ ସମସ୍ତ ଜିଲ୍ଲା ପ୍ରଶାସନ ଅକ୍ଷରେ ଅକ୍ଷରେ ପାଳନ କରୁଛି ବୋଲି ଆମେ କହିପାରିବା। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ପ୍ରାୟତଃ 6 ଜଣ ପାଖାପାଖି 6 ଜଣ ଅଫିସରଙ୍କୁ ବଡ଼ ଦାୟିତ୍ୱ ଦିଆଯାଇଛି। ସେମାନେ ଜିଲ୍ଲାର ବିଭିନ୍ନ ଜାଗାକୁ ଯାଉଛନ୍ତି, ଲୋକଙ୍କ ସହିତ ମିଶୁଛନ୍ତି ଏବଂ ଲୋକଙ୍କୁ ସତର୍କ କରୁଛନ୍ତି। ଯୋଗାଣ ବିଭାଗ ଅଧିକାରୀ କଥା କହିବା, ସବୁଠୁ କଳାବଜାରୀ ରୋକିବା ପାଇଁ ବର୍ତ୍ତମାନ ଜିଲ୍ଲା ଯୋଗାଣ ଅଧିକାରୀ ତତ୍ପରତା ପ୍ରକାଶ ପାଇଛି ଏବଂ ନିର୍ଦ୍ଦେଶ ଦେଇଛି ସମସ୍ତ ଅସାଧୁ ବେପାରୀ ଯିଏ ରେଟ୍ ବଢ଼େଇବେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା। ଆମେ ତା ସହିତ ଯୋଗାଯୋଗ କରିଥିଲୁ, ହୋଇପାରିଲାଣି, ଯୋଗାଯୋଗଟା ହୋଇପାରିଲାଣି, କିନ୍ତୁ ତାଙ୍କ ଯାହା ସୂଚନା ଅଛି ଯେ ଚୁଡ଼ା 891 କ୍ୱିଣ୍ଟାଲ ରିକ୍ୱାର୍ଡ ଥିଲା ବେଳେ 345 କ୍ୱିଣ୍ଟାଲ ଚୁଡ଼ା ଏ ପର୍ଯ୍ୟନ୍ତ ଜିଲ୍ଲାକୁ ଯୋଗାଣ ହୋଇସାରିଛି। ମୁଖ୍ୟତଃ ରାଜନଗର କଥା ଏବଂ ମହାକାଳପଡ଼ା ସମସ୍ତ ଅଞ୍ଚଳକୁ ଏବଂ କନିକା ଅଞ୍ଚଳକୁ ମଧ୍ୟ 345 କ୍ୱିଣ୍ଟାଲ ଚୁଡ଼ା ମଧ୍ୟ ଯୋଗାଣ ହୋଇସାରିଛି ଏବଂ ଗୁଡ଼ 110 କ୍ୱିଣ୍ଟାଲ ରିକ୍ୱାର୍ଡ ଥିଲା ବେଳେ ମଧ୍ୟ କିଛି ଗୁଡ଼ ମଧ୍ୟ ସେଠୁ ଯୋଗାଣ ହୋଇସାରିଛି ଏବଂ ବିସ୍କୁଟ 1395 ପ୍ୟାକେଟ ଏଠି ମଧ୍ୟ ରିକ୍ୱାର୍ଡ ଥିଲା ବେଳେ 940 ପ୍ୟାକେଟ ବିସ୍କୁଟ ସମସ୍ତ ଅଞ୍ଚଳକୁ ମଧ୍ୟ ଯାଇସାରିଛି। କ୍ୟାଣ୍ଡେଲ ମଧ୍ୟ 2750 କ୍ୟାଣ୍ଡେଲ ରିକ୍ୱାର୍ଡ ଅଛି ଏବଂ ତା ମଧ୍ୟରୁ ପାଖାପାଖି 50% କ୍ୟାଣ୍ଡେଲ ମଧ୍ୟ ସମସ୍ତ ଅଞ୍ଚଳକୁ ଯୋଗାଣ ହୋଇସାରିଛି। ଏବଂ ମ୍ୟାଚିସ୍ ବକ୍ସ କଥା କହିବା, ଦିଆସିଲ କଥା କହିବା, 2210 ପ୍ୟାକେଟ ଦିଆସିଲ ରିକ୍ୱାର୍ଡ ଥିଲା ବେଳେ ତା ପକ୍ଷରୁ ମଧ୍ୟ କିଛି ଅଞ୍ଚଳକୁ ପାଖାପାଖି 50% ଦିଆସିଲ ମଧ୍ୟ ମ୍ୟାଚିସ୍ ବକ୍ସ ଯାଇସାରିଛି। ସବୁଠୁ ବଡ଼ କଥା ହେଲା 2000 ପ୍ୟାକେଟ ପାଣି ବଟଲ 2000 ପ୍ୟାକେଟ ମଧ୍ୟ ସମସ୍ତ ଅଞ୍ଚଳକୁ ଯାଇସାରିଛି। ଲୋକମାନେ କିଭଳି ଭାବେ ପାଣି ପାଇଁ ହଇରାଣ ନ ହେବେ ସେଥିପାଇଁ ଭଲ ଶୁଦ୍ଧ ପାଣି ପାଇପାରିବେ, ଯେହେତୁ ଯଦି ବର୍ଷା ହୁଏ ନଦୀନାଳ ବର୍ଷା ହୁଏ ନଦୀନାଳ ଫୁଲିଯିବ ତେବେ ତାପରେ ପରେ ଟ୍ୟୁବୱେଲ ମଧ୍ୟ ପାଣି ଦୂଷିତ ହୋଇଯିବ। ସେଥିପାଇଁ ସମସ୍ତେ କିଭଳି ଭାବେ ପାଣି ଶୁଦ୍ଧ ପାଣି ପାଇପାରିବେ ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଏଇଭଳି ବ୍ୟାପକ ବନ୍ଦୋବସ୍ତ କରାହୋଇଛି, ଯାହା ଜିଲ୍ଲା ଯୋଗାଣ ବିଭାଗ ଅଧିକାରୀ ଆମକୁ ସୂଚନା ଦେଉଥିଲେ। ଏବେ ଯିଏ ସମର୍ଥ ଅର୍ମା ରହିଛନ୍ତି, ଜିଲ୍ଲା ଅବଜର୍ଭର ଦାୟିତ୍ୱ ରହିଛନ୍ତି, ସେ ମଧ୍ୟ ଭିସି ଜରିଆରେ କେ ବି ସିଂ ସହିତ ଭିସି ଜରିଆରେ ଆଲୋଚନା କରୁଛନ୍ତି ଏବଂ ଜିଲ୍ଲାର ବରିଷ୍ଠ ଅଧିକାରୀ ମଧ୍ୟ ଅଛନ୍ତି। ଆଉ କିଛି ସମୟ ପରେ ହୁଏତ ଭିସି ସରିବ ଏବଂ ସେମାନେ ସମସ୍ତ ସୂଚନା ଦେବେ। ଜିଲ୍ଲାର ଆଉ କ'ଣ ଅପଡେଟ୍ ଅଛି ସେମାନେ ଜିଲ୍ଲାପାଳ ଆମକୁ ଅଧିକ ସୂଚନା ଦେବେ। ପରେ ପରେ ସନ୍ଧ୍ୟା 6ଟାରେ କେ ବି ସିଂ ମଧ୍ୟ ଜିଲ୍ଲାରେ ପହଞ୍ଚିବାର କିଛି ସୂଚନା ରହିଛି, ସେ ମଧ୍ୟ ପହଞ୍ଚି ଜିଲ୍ଲାର ସମସ୍ତ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିବେ କିଭଳି ଭାବେ ଆଜି ରାତି ସବୁକିଛି ଇଭାକୁଏସନ୍ ପ୍ରକ୍ରିୟା ଆରମ୍ଭ ହେବ। ଯାହା ଜିଲ୍ଲାପାଳ ସୂଚନା ଦେଉଥିଲେ ଯେ ଏପର୍ଯ୍ୟନ୍ତ 1000ରୁ ଉର୍ଦ୍ଧ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ଇଭାକୁଏସନ୍ କରାଯାଇଛି, ସ୍ଥାନାନ୍ତରିତ କରାଯାଇଛି। ସେମାନଙ୍କ ପାଇଁ ରାତିରେ ଆଜି ରନ୍ଧା ଖାଦ୍ୟ ମଧ୍ୟ ତିଆରି ହେଇକି ଯୋଗାଇ ଦିଆଯିବ ବୋଲି ସେ ମଧ୍ୟ ସୂଚନା ଦେଉଥିଲେ ଏବଂ ଚୁଡ଼ା କଥା କହୁଥିଲେ, ଯାହା 345 କ୍ୱିଣ୍ଟାଲ ଚୁଡ଼ା ମଧ୍ୟ ତାଙ୍କ ପାଖରେ ପହଞ୍ଚି ସାରିଛି। ପାଖାପାଖି ଏ ଯେଉଁ ଯଦି ଅନ୍ଧାର ହୋଇଯାଏ ରାତିରେ ବର୍ଷା ହୁଏ ଲାଇନ୍ କଟିଯିବାର ଯେଉଁ ଆଶା ସମ୍ଭାବନା ଅଛି, ତେଣୁକରି ସେମାନେ ଅନ୍ଧାରକୁ ଦୂରେଇବା ପାଇଁ ସମସ୍ତ ପ୍ରକାର ଲାଇଟିଂ ବ୍ୟବସ୍ଥା କେମିତି କରାଯିବ, ଜେନେରେଟର ମଧ୍ୟ ବ୍ୟବସ୍ଥା କରାହେଇଛି, ଗୋଟେ ବାତ୍ୟା ଆଶ୍ରୟସ୍ଥଳରେ ଜେନେରେଟର ସୁବିଧା ଦିଆଯାଇଛି, କିଭଳି ଭାବେ ଲୋକ ଅନ୍ଧକାରକୁ ଦୂରେଇ ହେବ ଏବଂ ଲାଇଟ୍ ଦେବେ। ସବୁଠୁ ବଡ଼ କଥା ହେଲା ଗୃହପାଳିତ ପଶୁ, ଯଦି ବାତ୍ୟା ଆସେ ପାଣି ନଦୀ ପାଣି ଫୁଲି ଆସେ ନଦୀ ମାଡ଼ି ଆସେ ସମୁଦ୍ର ମାଡ଼ି ଆସେ ସେଥିପାଇଁ କିଭଳି ଭାବେ ଗୃହପାଳିତ ପଶୁଙ୍କୁ ରକ୍ଷା କରିହେବ, ସେମାନଙ୍କୁ ବାତ୍ୟା ଆଶ୍ରୟର ପାଖାପାଖି ଅଞ୍ଚଳକୁ ଯେଉଁ ଉଚ୍ଚା ଅଞ୍ଚଳ ଅଛି ଏବଂ ନଦୀବନ୍ଧ ଅଞ୍ଚଳକୁ କିଭଳି ଭାବେ ତାଙ୍କୁ ସ୍ଥାନାନ୍ତରିତ କରାଯିବ, ସମସ୍ତ ଭିଏସି ମାନଙ୍କୁ ମଧ୍ୟ ପଶୁ ଚିକିତ୍ସାଳୟ ତାଙ୍କୁ ସବୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପକ୍ଷରେ ଡାକ୍ତର ଟିମ୍ କଥା କହିବା, ଏପର୍ଯ୍ୟନ୍ତ ସମସ୍ତ ସିଏସ୍ସି ପିଏସ୍ସି ସେଣ୍ଟରରେ 2-2 ଜଣ ପାରା ମେଡିକାଲ ଷ୍ଟାଫ୍ଙ୍କୁ ନିୟୋଜିତ କରାଯାଇଛି। ସେମାନଙ୍କୁ କୁହାଯାଇଛି ଯେ ନିର୍ଦ୍ଦେଶ ଦିଆଯାଇଛି କିଭଳି ଭାବେ ଲୋକଙ୍କୁ କ୍ଲୋରୋକୁଇନ୍ ବଟିକା ଠାରୁ ଆରମ୍ଭ କରି ମ୍ୟାଲେରିଆ ସମସ୍ତ ପ୍ରକାର ବଟିକା, ଜ୍ୱର ହେଲେ ସେମାନଙ୍କୁ କିଭଳି ଭାବେ ଲୋକମାନଙ୍କୁ ଏ ବଟିକା ସବୁ ଯୋଗାଇ ଦିଆଯିବ, ଲୋକମାନେ କିଭଳି ଜ୍ୱରରେ ପୀଡ଼ିତ ନ ହେବେ ସେଥିପାଇଁ ମଧ୍ୟ ପାରା ମେଡିକାଲ ଷ୍ଟାଫ୍କୁ ନିର୍ଦ୍ଦେଶ ଦିଆଯାଇଛି। ଅପରପକ୍ଷେ କନିକାର ଯଦି କିଛି ଅଂଶ ପ୍ରଭାବିତ ହେବନି ବୋଲି ଆଶା କରାଯାଇଥିଲା, କିନ୍ତୁ ଏବେ ଯାହା ସୂଚନା ଆସୁଛି ରାଜନଗର ଏବଂ ମହାକାଳପଡ଼ା ବ୍ୟତୀତ କନିକାର କିଛି ଅଂଶ ପ୍ରଭାବିତ ହୋଇପାରେ ବାତ୍ୟାରୁ, ସେଥିପାଇଁ କନିକାରକୁ ଏବେ ବର୍ତ୍ତମାନ କେନ୍ଦ୍ରାପଡ଼ାର କନିକାକୁ ଫୋକସ୍ କରାଯାଉଛି। ବର୍ତ୍ତମାନ କିଛି ଟିମ୍ ମଧ୍ୟ କନିକାକୁ ଯାଇଛନ୍ତି, ସେଠି ଲୋକଙ୍କ ସହିତ ଆଲୋଚନା କରୁଛନ୍ତି କିଭଳି ଭାବେ ଲୋକ ସନ୍ଧ୍ୟା ସୁଦ୍ଧା ବାତ୍ୟା କିଛି ଲୋକଙ୍କର ଏବେ ବି ବିଶ୍ୱାସ ଅଛି ଯେ ବାତ୍ୟା ହେବନି, ଏ ଯେଉଁ ବିଶ୍ୱାସ ଥିଲା ବାତ୍ୟା ହେବନି ବାତ୍ୟା ପଳେଇବ, ସେଥିପାଇଁ ଜିଲ୍ଲା କିଛି ଲୋକ ବାତ୍ୟା ଆଶ୍ରୟସ୍ଥଳୀକୁ ଆସୁନାହାନ୍ତି, କିନ୍ତୁ ଜିଲ୍ଲା ପ୍ରଶାସନ ଏପର୍ଯ୍ୟନ୍ତ ସମସ୍ତ ଲୋକଙ୍କୁ ବୁଝେଇବା ସହିତ ସେମାନେ କିଭଳି ଭାବେ ବାତ୍ୟା ଆଶ୍ରୟସ୍ଥଳୀକୁ ଆସିବେ ସେ ବାବଦରେ ସମସ୍ତଙ୍କୁ ସତର୍କ କରୁଛନ୍ତି, ସୂଚନା ଦେଉଛନ୍ତି। ଆମ ସହିତ ଜିଲ୍ଲାପାଳ ମଧ୍ୟ ଯୋଡ଼ି ହେଇଥିଲା ପୂର୍ବରୁ, ଆପଣ ଯାହା ସୂଚନା ପାଉଥିଲେ, କିନ୍ତୁ ଆ ପରେ ପରେ କେ ବି ସିଂ ଦେବ ଆସିଲା ପରେ ତାପରେ ଜିଲ୍ଲାପାଳ ଆମ ସହିତ ଯୋଡ଼ି ହେବେ, ଯାହା ଅପଡେଟ୍ ଦେବେ ନୂଆ ଅପଡେଟ୍ ଦେବେ କିଭଳି ଭାବେ ଜିଲ୍ଲାର ଇଏ ପ୍ରସ୍ତୁତି ହେବ, କାଲି ଯେଉଁ ପ୍ରସ୍ତୁତି ରହିଥିଲା ଏବଂ ଆଜି ଯେଉଁ ପ୍ରସ୍ତୁତି କିଛି ତ୍ୱରାନ୍ୱିତ କରାଯାଇଛି, କ'ଣ କ'ଣ ଆଗୁଆ ପଦକ୍ଷେପ ନେଇଯାଇଛି ଏବଂ କାଲି ଯାହା ସୂଚନା ହେଉଛି ଯେ କାଲି ନନ୍ଷ୍ଟପ୍ ହିସାବରେ କାଲି ପ୍ରବଳରୁ ପ୍ରବଳ ବର୍ଷା ହୋଇପାରେ, ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଆଉ କିଛି
ପାଲ ଯୋଗାଇ ଦିଆଯିବ, ଯେଉଁମାନଙ୍କର ଘର ଭାଙ୍ଗିଯିବ ସେମାନଙ୍କୁ ପାଲ ଯୋଗାଇ ନିଶ୍ଚିତ ଦିଆଯିବ। ବାତ୍ୟା ଲ୍ୟାଣ୍ଡଫଲ କରିବା ଅଞ୍ଚଳରେ ଜିଲ୍ଲାପାଳ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଲୋକମାନଙ୍କୁ ବୁଝାସୁଝା କରାଯାଉଛି କିଭଳି ଭାବରେ ଲୋକମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ନିଆଯିବ ସୁରକ୍ଷିତ ଭାବରେ, ଲୋକମାନଙ୍କୁ ସେ ନେଇ ଅବଗତ ମଧ୍ୟ କରାଯାଉଛି। ଯଦିଓ ଲୋକଙ୍କ ଭିତରେ କୌଣସି ଭୟ ନାହିଁ, ଛନକା ମଧ୍ୟ ନାହିଁ, ତେଣୁକରି ଲୋକ ନିଜ ଘରେ ରହିବା ପାଇଁ ଉଚିତ ମଣୁଛନ୍ତି, କିନ୍ତୁ ଘରେ ନ ରହିବା ଲୋକଙ୍କ ପାଇଁ ଭଲ ହୋଇପାରେ ସେଥିପାଇଁ ଜିଲ୍ଲା ପ୍ରଶାସନ ଲୋକଙ୍କୁ ବୁଝାସୁଝା ମଧ୍ୟ କରୁଛନ୍ତି। जदि आपन को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।